ପାଣି ଅଭାବରୁ ମାଟି ଫାଟି ଆଁ କଲାଣି, ଧାନ ଗଛ ସବୁ ଜଳିଗଲାଣି, ବିଲରେ ଚରୁଛନ୍ତି ଗୋରୁ ଛେଳି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ଗାଁର। ପ୍ରାୟ 15 ଜଣ ଚାଷୀ ପ୍ରାୟ 40 ଏକର ଜମିରେ ପ୍ରଥମ ଥର ପାଇଁ ରବି ଚାଷ କରିଥିଲେ, ହେଲେ ଭୁଲ ସ୍ଥାନରେ ପ୍ରକଳ୍ପ ହୋଇଥିବାରୁ ଲିପ୍ ପଏଣ୍ଟରୁ ପାଣି ଆସୁନାହିଁ, ଫଳରେ ଏବେ ତଳି ସବୁ ମରିଗଲାଣି। କିଛି ଜମିରେ ତଳି ରୁଆ ସରିଯାଇଥିବା ବେଳେ କିଛି ତଳି ବାକି ରହିଯାଇଛି। ଚାଷ କରି ଖର୍ଚ୍ଚାନ୍ତ ହୋଇ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ହଁ ଆଜ୍ଞା, ଚାଷବାସ କରିଥିଲୁ, ପାଣି କାଞ୍ଜି ଆଗ ଠିକ ଆସୁଥିଲା, ଏବେ ପାଣି କାଞ୍ଜି ନାହିଁ, ସବୁ ଅଭାବରୁ ପଲାପଲି ପକେଇକି ସବୁ ବେକାର ହୋଇଗଲା ଆମର ଖର୍ଚ୍ଚା ବର୍ଚ୍ଚା କରିକିରି, ଆ ସେ ଲିପ୍ଟା ନାହିଁ ହେଇକିରି ନଦୀରେ ଆମକୁ ହେଇଥିଲା ଆଜ୍ଞା, ଭଲ ହେଇଥିଲା, ଚାଷବାସ ସବୁ ତ ମରି ମରା କରି ଛେଲି ମିଡ଼ି ଖାଉଛନ୍। ଅନେକ ସମୟରେ ମରୁଡ଼ିରେ କ୍ଷତି ସହୁଥିବା ମୁଣ୍ଡଘାଟ ଅଞ୍ଚଳର ଚାଷୀଙ୍କ ପାଇଁ କୋଳଥିଆ ନାଳ ଉପରେ ପ୍ରାୟ 50 ଲକ୍ଷ ବ୍ୟୟରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା। କାମ ସରିଲା, ଠିକାଦାର ବି ଟଙ୍କା ପାଇଲେ, ହେଲେ ପାଣି ପାଇବାରୁ ବଞ୍ଚିତ ଚାଷୀ। ବିଭାଗ ପକ୍ଷରୁ ରବି ଚାଷ ପାଇଁ 108 ଏକର ଜମିକୁ ଆୟକଟ ଏରିଆରେ ରଖାଯାଇ ଚାଷୀଙ୍କୁ ଚାଷ କରିବାକୁ କୁହାଗଲା। ଚାଷୀମାନେ ମଧ୍ୟ ଉତ୍ସାହର ସହ ଭଲ ଅମଳ ଆଶାରେ ଚାଷ ଆରମ୍ଭ କରିଥିଲେ, ହେଲେ ଆରମ୍ଭରୁ ହିଁ ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। ନାଳରେ ଜଳସ୍ରୋତ ନଥିବାରୁ ପାଣି ଆସୁନାହିଁ, ଅପରପକ୍ଷେ ସ୍ଥିତି ଦେଖିଲା ପରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଲରେଡ଼ି ଆମେ 30-35-40 ହଜାର ଲେଖାଁ ଜଣେ ଜଣେ ଚାଷୀ କରିଦେଇ ସାରିଲା ପରେ ଆଜି ଡେଟ୍ରେ ଦେଖୁ ସେ ନାଳରେ ବିଲକୁଲ ହିଁ ପାଣି ନାଇଁନ, ଆଉ ଗୋଟେ ଡ୍ରପ୍ ବି ପାଣି ନାଇଁ ଆସ୍ବା, ଯେନ୍ଥିଲାଗି ଆମେ 15 ଦିନ ହେଲାନ ଆଜି ଗୋରୁ ଗାଈ ଛାଡ଼ିଦେଲୁନ ଜମି ଉପରେ, ସବୁ ଖାଇଗଲେନ। ଆଉ ପ୍ରଶାସନ ଯେନ୍ ହିସାବରେ ଯେନ୍ ମୋଟର ନେଇକିରି ସାର୍ କରିଥିଲା ଆମର ଚେକ୍ଡ୍ୟାମ୍ଟା, ଯଦି ତାକେ ଟିକେ ଧ୍ୟାନ ଦେଇଥିତା ଯେ ଉପରକେ ଯେନ୍ ମାନେ ଆମେ ରହିଲୁ ସାର୍ ପୁରା ଲାଷ୍ଟ ଟେଲ୍ରେ, ଉପରକେ ଉପରକେ ସାର୍ ମଣିଷକୃତ ହିସାବରେ ଯେନ୍ ମାଟି ବନ୍ଧ ମାନେ ବାନ୍ଧିକରି ଯେନ୍ ପାଣି ବୋଲଉଛନ୍, ସେମାନଙ୍କର ନୁ ଆମକୁ ବିଲକୁଲ ପାଣି ନାଇଁ ଆସ୍ବା, ଆଉ ସେଟାକେ ଟିକେ ଯଦି କଣ୍ଟ୍ରୋଲ କରତା କେମିତି ଆମକୁ ଟିକେ ପାଣି ଦେତା ବୋଲେ ଆମେ ପାଣି ପାଇଲେ ସାର୍ 20-25 ଏକର କମ୍ ସେ ପହଞ୍ଚେଇ ଦେଲେ ବି ଆମର କିଛି କିଛି ଆମେ ମାନେ ପାଇଯାଇଥିବୁ ପଇସାଟା। ଲିଫ୍ଟ ପଏଣ୍ଟର ସ୍କୋପ୍ଟା ଆଗରେ ଆମକୁ ଦେଖିବା ପଡ଼ିବ, କିଛି ଇରିଗେସନ୍ ପ୍ରୋଜେକ୍ଟ ସେମିତି ଅଛି ଯାହାଙ୍କ ସ୍କୋପ୍ ରବିର ସିଜନ୍ ସେଟା କଭର କରୁନ, ତାଙ୍କ ସ୍କୋପ୍ ଭିତରେ କେବଳ ଖରିଫ୍ଟା ରହୁଛି। ତ ଆପଣ ଯେ ଚାଷୀମାନଙ୍କର କଥା କହୁଛନ୍ତି ତାଙ୍କ ପ୍ରୋଜେକ୍ଟର ସ୍କୋପ୍ଟା ଆଗରେ ଭେରିଫାଇ କରିବା ପଡ଼ିବ, ଏବଂ ତାଙ୍କର ସ୍କୋପ୍ରେ ଯଦି ଏହି ସମୟ ରବି ଚାଷର ସ୍କୋପ୍ ଯଦି ଅଛି ତାହେଲେ ଆମେ ଆଗେ କାର୍ଯ୍ୟାନୁଷ୍ଠାନ କରିବା କି କେମିତି ତାଙ୍କୁ ଆମେ ୱାଟର ପ୍ରୋଭାଇଡ୍ କରିବା। ଚାଷୀଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା କରୁଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନର ଭୁଲ ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ, ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।